ଚନ୍ଦନଗଡ଼ର ସମସ୍ୟା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସେଠାରେ କିଛି ଅସାମାଜିକ ଶକ୍ତି ମୁଣ୍ଡ ଟେକିଛନ୍ତି। ସେମାନେ କେଉଁଠୁ ଫଣ୍ଡ ପାଉଛନ୍ତି ସରକାର ଜାଣିପାରୁନାହାନ୍ତି। ଦୁଇ ଥର ବୋମା ବିସ୍ଫୋରଣ ଯୋଗୁଁ 50 ଜଣଙ୍କର ପ୍ରାଣତ୍ୟାଗ ହୋଇଛି। ରେପ୍ ମର୍ଡର ସେଠାରେ ଏକ ସାଧାରଣ ଘଟଣା ହୋଇଯାଇଛି। ଝିଅମାନେ ଦିନ ଦ୍ୱିପ୍ରହରେ ହରଣଚାଳ ହେଉଛନ୍ତି। 200ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଗଲା ବୋମା ବିସ୍ଫୋରଣରେ ଧରାପଡ଼ିଥିବା 2 ଆତଙ୍କବାଦୀଙ୍କୁ ଛାଡ଼ିଦେବା ପାଇଁ ଦାବି କରି ଗୃହମନ୍ତ୍ରୀଙ୍କ ଝିଅକୁ ଅପହରଣ କରିନେଇଛନ୍ତି। ଯଦି ଗିରଫ ଆତଙ୍କବାଦୀଙ୍କୁ ଛାଡ଼ି ଦିଆ ନଯାଏ ତେବେ ମନ୍ତ୍ରୀଙ୍କ ଝିଅକୁ ହତ୍ୟା କରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ତଦନ୍ତ କରୁଥିବା ଚନ୍ଦନଗଡ଼ର ଇନଚାର୍ଜ ଖୁଣ୍ଟିଆ ବାବୁଙ୍କୁ ସେମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ତୁମେ ଗଲେ ସେଠାକାର ଏସ୍ପି ତୁମକୁ ସବୁ କଥା ବିସ୍ତୃତ ଭାବେ ଜଣାଇଦେବେ, କହିଲେ ଏସ୍ପି ସାର୍। ଗୃହମନ୍ତ୍ରୀ ଅବଦୁଲ ସତ୍ତାରଙ୍କ ଝିଅଙ୍କୁ ହରଣଚାଳ ଖବର ଜାଣିଛି ସାର୍। ତେବେ ଆପଣ ଜାଣନ୍ତି ମୋର ତଦନ୍ତର ତରିକା, କହିଲା ଅଂଶୁମାନ। ସେ ବିଷୟରେ ଡିଜିଙ୍କ ସହ ଆମର ଆଲୋଚନା ହୋଇଛି। ତୁମକୁ ସେଠାରେ କୌଣସି କଟକଣା କରାଯିବ ନାହିଁ। ପୁରା ଫ୍ରି ହ୍ୟାଣ୍ଡ। ତୁମେ ଜଣେ ଏକ ଏନକାଉଣ୍ଟର ସ୍ପେଶାଲିଷ୍ଟ, ଡିଜି ଜାଣନ୍ତି। ଏଣୁ ତୁମକୁ ସ୍ପଷ୍ଟ ଉପରେ ଆକ୍ସନ୍ ନେବା ପାଇଁ ଅଧିକାର ଦିଆଯାଇଛି। ସେଠାରେ ଏସ୍ପି ତୁମକୁ ସବୁ କଥା ବୁଝାଇ କହିବେ, କହିଲେ ଏସ୍ପି ସାର୍। ଇତିମଧ୍ୟରେ ଖାଇବା ସରିଗଲା। ଏସ୍ପି ଅଂଶୁମାନଙ୍କୁ କହିଲେ, ବର୍ତ୍ତମାନ ତୁମ କାହାଣୀ ଶୁଣିବି, ଆରମ୍ଭ କର। ଇତିମଧ୍ୟରେ ଖାଇବା ସରିଯାଇଥିଲା। ଏସ୍ପି ଅଂଶୁମାନଙ୍କୁ କହିଲେ, ବର୍ତ୍ତମାନ ତୁମ କାହାଣୀ ଶୁଣିବି, ଆରମ୍ଭ କର। ନିଜ ଅତୀତ କାହାଣୀ ଆରମ୍ଭ କରିବାକୁ ଯାଇ ଅଂଶୁମାନ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଚନ୍ଦନଗଡ଼ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଏକ ଛୋଟିଆ ଗାଁ। ନାଁ ହେଉଛି ବଉଳପଲ୍ଲୀ। ସେଠାରେ ଆମେ ରହୁଥିଲୁ। ଆମେ ଅର୍ଥ ମା, ମୁଁ, ବଡ଼ ଭାଇ ଓ ମୋର ଏକମାତ୍ର ସାନ ଭଉଣୀ ଲୋପାମୁଦ୍ରା। ଆମର ଏକ ଚାଷୀ ପରିବାର। ଚଳିବାରେ ସେମିତି ସମସ୍ୟା ନଥିଲା। ବାପାଙ୍କ ମୃତ୍ୟୁ ପରେ ଜମି ଭାଗ ଚାଷ ଦେଇଥିଲେ। ମୁଁ ହାଇସ୍କୁଲରେ ପଢ଼ୁଥିଲି। ଭଉଣୀ ମଧ୍ୟ ସେଠାରେ ପଢ଼ୁଥିଲା। ମୋ ବଡ଼ ଭାଇ ଅନିମେଷ ଚନ୍ଦନଗଡ଼ରେ ରହି ଆଇନ ପାଠ ପଢ଼ୁଥିଲେ। LLB ପାସ୍ କଲା ପରେ ଆଇନ ବ୍ୟବସାୟ ଆରମ୍ଭ କଲେ। ସେ ବହୁତ ପରିଶ୍ରମୀ ଓ ସଚ୍ଚୋଟ ଥିଲା। କ୍ରମେ ତାଙ୍କ ସହ ଏକ ଝିଅର ପ୍ରେମ ସମ୍ପର୍କ ସୃଷ୍ଟି ହେଲା ଓ ଘରେ କାହାକୁ ନ କହି ବିବାହ କରିଦେଲେ। ସେ ଝିଅ ଆଉ କେହି ନୁହେଁ, ତତ୍କାଳୀନ ହୋମ୍ ସେକ୍ରେଟାରୀ ଇନ୍ଦ୍ରଜିତ ବାବୁଙ୍କ ଏକମାତ୍ର କନ୍ୟା ସୁଲଗ୍ନା ସାମନ୍ତରାୟ ଥିଲେ। ଏହାପରେ ଆରମ୍ଭ ହେଲା ଆମର